ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ବର୍ଗ ବା ସ୍କୋୟାରର ସବୁ ଜାଣିବା। 1 ଠାରୁ 1000 ପର୍ଯ୍ୟନ୍ତ ସ୍କୋୟାର ଜାଣିବା। 1 ଠାରୁ, 1ରୁ 1000ର ସ୍କୋୟାର ଆମେ ଆଜି ଜାଣିପାରିବା, ସୂତ୍ର ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ସୂତ୍ରକୁ ଭଲସେ ବୁଝନ୍ତୁ। ଆଜ୍ଞା, ପ୍ରଥମ ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା କ'ଣ? ଦେଖନ୍ତୁ ଆଜ୍ଞା, ଏତିକି ମନେ ରଖିବାକୁ ପଡ଼ିବ ଏଗୁଡ଼ା ସବୁ। କ'ଣ ନା, 1ର ସ୍କୋୟାର କେତେ? 1କୁ 2 ଛଅ ଗୁଣ କେତେ ହେବ? 1। 2ର ସ୍କୋୟାର, 2ର ସ୍କୋୟାର କେତେ? 4। ମାନେ 2 ଗୁଣନ 2, ମାନେ ବର୍ଗ ଏଇଟା, ବୁଝିପାରିଲେ କି? 2ର ସ୍କୋୟାର। 3ର ସ୍କୋୟାର 9। 4ର ସ୍କୋୟାର, 4 2 ଛଅ ଗୁଣ କେତେ ହେବ? 16। ମାନେ 4 ଗୁଣନ 4, 4 ଚଉ 16। 5 2 ଛଅ ଗୁଣ କେତେ ହେବ ନା 25। ଏସବୁ ବର୍ଗ, ବୁଝିପାରିଲେ କି ନାହିଁ? 5ର ବର୍ଗ କେତେ ନା 25। 6ର ବର୍ଗ କେତେ ନା 36। 7ର ବର୍ଗ କେତେ ନା 49। 8ର ବର୍ଗ, 8ର ବର୍ଗ ହେଉଛି କେତେ ନା 64, 64। 9ର ବର୍ଗ ହେବ 81, ମନେ ରଖିଥିବେ। ଆଉ 10ର ବର୍ଗ ହେଉଛି, 10 2 ଛଅ ଗୁଣିଲେ କେତେ ହେବ ନା 10 ଦଶା 100। ଏତିକି ମନେ ରଖିବା ଆଗେ। ତାପରେ ଆମେ ଦେଖିବା କ'ଣ, ଯଦି ଏକ ଘରେ 5 ରହୁଛି ନା, ତାର ଗୋଟେ ଟ୍ରିକ୍ ଦେଖନ୍ତୁ। ଏକ ଘରେ 5 ରହୁଛି କେମିତି ହେବ ଦେଖନ୍ତୁ। ଆମର ଏଠି 15 ସ୍କୋୟାର ଅଛି, ତାର 5ର ଆଗେ ଏଇ ଏକ ଘରେ 5ର ସ୍କୋୟାର କେତେ? 5ର ସ୍କୋୟାର ଏବେ ଆମେ ଦେଖିବା। ଦେଖନ୍ତୁ, 5ର ସ୍କୋୟାର, 5 ସ୍କୋୟାର କେତେ? 25। ଆମେ ଏଠି ଲେଖିଦେଲେ 25। ମନେ ରଖନ୍ତୁ, 15 ଥିଲା, ଏକ ଘରେ 5 ଅଛି, 10 ଘରେ 1 ଅଛି। 5ର ସ୍କୋୟାର କେତେ? 25 ଲେଖିଦେଲି। ଆଉ ଏକ ଘରେ କ'ଣ ଅଛି? ଏକ ଘରେ ତ ନା, ସରି, ଏକ ଘରେ 5 ଥିଲା। 5 ସ୍କୋୟାର କେତେ? 25। 5କୁ, 5ର ବର୍ଗ ଆମେ କେତେ ଜାଣିଲେ ଏଠି? 25 ନେଇକି 25 ଲେଖିଦେଲେ। ଏଠି 1 ଥିଲା, 1 ପରେ କେତେ? 1 ପର ସଂଖ୍ୟା କେତେ? 10 ଘରେ କେତେ ଅଛି? 1 ଅଛି। 1 ପର ସଂଖ୍ୟା କେତେ? 2 ନା? 1 ଦୁନେ 2। 1 ଦୁନେ କେତେ ନା, 1 ଦୁନେ ହେଉଛି 2। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ତାହେଲେ 15ର ବର୍ଗମୂଳ ହେଉଛି 225। ଦେଖନ୍ତୁ, ବହୁତ ବହୁତ ସହଜ ଉପାୟ ଏଇଟା। ଦେଖନ୍ତୁ, ଆଉ ଗୋଟେ ବୁଝିବା, ଜାଣିପାରିବା। ଦେଖନ୍ତୁ, 25ର ଦେଖିବା। ଏକ ଘରେ ଅଛି 5, 10 ଘରେ ଅଛି କେତେ? 2। 2ରୁ 5 25 ହେଲା। ତ ପ୍ରଥମେ 5ର ବର୍ଗମୂଳ କାଢ଼ିବା। 5ର ବର୍ଗମୂଳ କେତେ? 25, ଆମେ ଜାଣିଛନ୍ତି। 5 ପଞ୍ଚା 25। ଦେଖିଲେ, ଏଠି କେତେ ଅଛି? ଏକ, 10 ଘରେ କେତେ ଅଛି? 2 ଅଛି। 2 ପରେ କେତେ? 2 ପରେ କେତେ? 3 ନା? ତ 2 ତିରି, 2 ପରେ ହେଉଛି 3। 2 ପରେ କେତେ? 3 ନେଇକି 2ରେ 3 ଗୁଣ, 2 ତିରି 6। ଏଠି 2 ଥିଲା, 2 ପରେ 3, 2 ତିରି 6, 625। 25ର ବର୍ଗମୂଳ ବା ସରି, 25ର ବର୍ଗ ହେଉଛି 625। 15ର ବର୍ଗ 225। ସେଟା 35 ଆମେ କାଢ଼ିବା। ଦେଖ, 5 ପଞ୍ଚା, ଏକ, ଏକ ଘରେ 5 ଅଛି। 5କୁ, 5ର ବର୍ଗ, 5ର ବର୍ଗ ହେଉଛି କେତେ? 25, ଆମେ ଜାଣିଛନ୍ତି 25। 10 ଘରେ କେତେ? 3 ଅଛି। 3 ପରେ କେତେ? 4। 3 ଚଉ 12। ବୁଝିପାରିଲେ କି ନାହିଁ? 1225, 1225। 35ର ବର୍ଗ ହେଉଛି 1225। 35, ଆମେ ଯଦି 35 ଗୁଣିବା, ତାହେଲେ ଆମର କେତେ ହେବ? 1225 ହେବ। ମନେ ରଖିଥିବେ ଏଟାକୁ। ଦେଖନ୍ତୁ, 5ରେ, 5ର ସ୍କୋୟାର ବା 5ର ବର୍ଗ କେତେ? 25। ଦେଖନ୍ତୁ, 25। ଏକ, 10 ଘରେ 3 ଅଛି। 3 ପରେ କେତେ? 4। 3 ଚଉ 12। ଖାଲି 12, ଏତିକି ଖାଲି, କିଛି ନାହିଁ। ସେଇଟା ଏକ ଘରେ 5 ଥିବ ମାନେ ଏଇ ସୂତ୍ରଟା ଆପ୍ଲାଏ କରିବା ଆପଣ, ମାନେ ବହୁତ ସହଜ ଉପାୟ। ଦେଖ, 5ର ସ୍କୋୟାର କେତେ? 25। 8 ପରେ କେତେ? 9। 8 ନଅ 72 ଲେଖିଦେବେ, ସରିଲା। 85ର ବର୍ଗ। ବୁଝିପାରିଲେ କି ନାହିଁ? ଏକ ଘରେ 5 ଥିବ ନା, ଏଇ ଟାଇପ୍ର କରିବେ। ତାପରେ ଏବେ ଦେଖିବା, ଏକ ଘରେ 5 ନଥିବ, ଅଲଗା ନମ୍ବର ଆମେ କେମିତି କ'ଣ କରିବା। ଦେଖନ୍ତୁ, ଦୁଇଟା ଉପରେ ସୂତ୍ର ଅଛି, ଆମେ ଦେଖିପାରିବା। ଦେଖନ୍ତୁ, ମୁଁ ନେଇଛି 83 ନେଇଛି। କେତେ ନେଇଛି ନା 83। 83ରେ କ'ଣ ନା, ଦେଖନ୍ତୁ, ପ୍ରଥମେ କ'ଣ କରିବା? ମୁଁ ନେଇଛି 83। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, 3କି 2 ଛଅ ଗୁଣିବା। ଦେଖନ୍ତୁ, 3କି 2 ଛଅ ଗୁଣିଲେ କେତେ ହେବ? 3କି 2 ଛଅ ଗୁଣିଲେ କେତେ ହେବ? 3 ତିରି କେତେ? 9 ନା? 3 9 ଆମେ, ଦେଖନ୍ତୁ, 3 9 ଆମେ କାଟିଥିଲେ ନା, 3 3 9। ଏଠି ଦୁଇଟିଆ ସଂଖ୍ୟା ଯେହେତୁ ଅଛି, ଆମେ 9କୁ 9କୁ ଲେଖିବା। କେମିତି? ଏମିତି ଲେଖିବା, 09 ଲେଖିବା, ମନେ ରଖନ୍ତୁ। ତାପରେ ଏପଟଟା କେତେ ଅଛି? ଏକ, ଏକ, 10, ଏକ ଘରେ ଥିଲା 3। 3ର ବର୍ଗମୂଳ ବା ବର୍ଗ ହେଉଛି କେତେ? 9। 8ର ବର୍ଗ ହେଉଛି 64, 64, ମନେ ରଖିଥିବେ। ତାପରେ ଆମେ ଦେଖନ୍ତୁ, 3ର ବର୍ଗ କାଢ଼ିଲେ କେତେ? 9। 8ର ବର୍ଗ 64। ତାପରେ 3ଟାକୁ ଗୁଣିବା। ଆଠ ତିରି ଚବିଶ, ଚବିଶ ଦୁନେ 48, ଏ ମଝିରେ ଲେଖିବା। ଇଏ ଗୋଟେ ସୂତ୍ର ଦେଖନ୍ତୁ, ଲେଖିଲେ ଏଇ ଯେଉଁ ବାହାରିଲା ନା, ଦେଖନ୍ତୁ, ପ୍ରଥମେ ଏତିକି ଯେଉଁ ବାହାରିଲା, ତାର 9କୁ 9 ଲେଖିଦେଲେ, ଗୋଟେ ସଂଖ୍ୟା ନେଲେ, ବୁଝିପାରିଲେ? 9କୁ 9 ଲେଖିଲେ, ତାପରେ 0ରେ 8 ମିଶିଲା, କେତେ ହେଲା? ଏଇ ଦୁଇଟା ମିଶିଲା, 0ରେ 8 ମିଶିଲା, କେତେ ହେଲା? 8, 4 4 8, 6କୁ 6। ବୁଝିପାରିଲେ କି ନାହିଁ? ଦେଖନ୍ତୁ କି ବହୁତ ସହଜ, ଟିକେ ପ୍ରାକ୍ଟିସ୍ କରି ଆରାମସେ ହେବ। 3ର ବର୍ଗ କେତେ? 9। 9କୁ ଆମେ ଯେହେତୁ ଦୁଇଟିକିଆ ସଂଖ୍ୟା, ଆମେ 0 9 ଲେଖିଲେ। ତାପରେ 8ର ବର୍ଗ ହେଉଛି 64। ତାହେଲେ 8 ତିରି 24, 24 ଦୁନେ 48, ମଝିରେ ଲେଖିଥିଲେ। ଏପଟ ସାଇଡ଼୍ ଲେଖିଲେ, ଏପଟ ସାଇଡ଼୍ ଲେଖିଲେ, ମଝିରେ କିଛି ଫାଙ୍କା ରଖିଥିଲେ। 8 ତିରି 24, 24 ଦୁନେ 48। 9କୁ 9 ଲେଖିଲେ, 8ରେ 0 ମିଶେଇଲେ ହେଲା 8, 4 4 8, 6କୁ 6 ରହିଲା, ଏତିକି। ଆଉ ଗୋଟେ ଉପାୟରେ ବି ଦେଖିବା, ଟେଷ୍ଟ ଆଉ ଗୋଟେ ଉପାୟ ଦେଖ। ଆଉ ଇଏ ଗୋଟେ ଟାଇପ୍ର ହେଲା, ଆଉ ଗୋଟେ ସୂତ୍ର ଦେଖିବା, ଆଉ ଗୋଟେ ଟ୍ରିକ୍ ଦେଖିବା ନା କ'ଣ ନା, 3ର ବର୍ଗ କେତେ ନା, 3ର ବର୍ଗ ହେଉଛି, ଆମେ ଲେଖିଦେଲେ 3ର ବର୍ଗ କେତେ ନା, ଆମେ ଲେଖିଦେଲେ କେତେ? 9 ଆମେ ଲେଖିଲେ। ଦେଖନ୍ତୁ, ଏଇଠି ମୁଁ କରୁଛି, ଦେଖନ୍ତୁ, ହେଲା କେତେ? 0 9। ଦୁଇଟିଆ ସଂଖ୍ୟା ଯେହେତୁ, ମୁଁ ଦୁଇଟିଆ ସଂଖ୍ୟା 0 9 ନେଲି। ଧର ଆମେ ଯଦି ଆଉ ଗୋଟେ ସଂଖ୍ୟା ନେଇଥିବା, ଧର 9 ନୂଆ 81 ମୁଁ ନେଇଛି ଏଠି। 9 ନୂଆ 81, ଏଠି 81 ଲେଖିବା, ଆଉ 0 ଲେଖିବାନି। ଦୁଇଟିଆ ସଂଖ୍ୟା ବାହାରୁଛି ମାନେ 81, 81 ଲେଖିବା। ଏଠୁ ଯେହେତୁ ଗୋଟିକିଆ ସଂଖ୍ୟା ବାହାରୁଛି, ତାହେଲେ ଆମେ କ'ଣ ଲେଖିଲେ ଏଠି? ବୁଝିପାରିଲେ କି ନାହିଁ? ଏଠି 9 ନୂଆ 81 ମାନେ ଏଠି 81 ଲେଖିବା। ଏଠି କ'ଣ? 3 3 9, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରୁଛି, ସେଥିପାଇଁ ମୁଁ ଗୋଟେ 0 ଆଡ଼୍ କରୁଛି। ବୁଝିପାରିଲେ କି ନାହିଁ? 8 ଅଷ୍ଟା 64। ଦେଖନ୍ତୁ, 64 ଲେଖିଲି, ୟାର ବର୍ଗ, ୟାର ବର୍ଗ ଲେଖିଦେଲି। ତାପରେ 8 ତିରି 24, 24 ଦୁନେ 48, ଗୋଟେ ସଂଖ୍ୟା ଛାଡ଼ିକି, ଏ ଯେଉଁ ଏକ ଘର ଗୋଟେ ସଂଖ୍ୟା ଛାଡ଼ିକି 48କି ମିଶାଇ ଦେବି ଭଳିଆ। 9କୁ 9, 8କୁ 8, 4 4 8, 6କୁ 6। ଦେଖନ୍ତୁ, ଏ ଟ୍ରିକ୍ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଏଟାକୁ ଆପ୍ଲାଏ କରିବେ ବଢ଼ିଆ ଭାବରେ। ବୁଝିପାରିଲେ କି ନାହିଁ? ଆଉ ଗୋଟେ ମୁଁ କରୁଛି, ଦେଖନ୍ତୁ ଆପଣ ମାନେ ଦେଖନ୍ତୁ, ମୁଁ କରୁଛି। କେତେ କେତେ ନେଇଛି ନା, 19 ନେଇଛି। 9 ନୂଆ କେତେ? ପ୍ରଥମେ ଦେଖ, ଏକ ଘରେ 9 ନୂଆ କେତେ ନା, 9 ନୂଆ ହେଉଛି, ପ୍ରଥମେ ଯେଉଁଠିକି ଆପଣ କରିବେ, ଏଇଠିକି କରନ୍ତୁ ବା ଏଇଠିକି କରନ୍ତୁ। 9 ନୂଆ କେତେ? 81। 81, 1ର ସ୍କୋୟାର ବା 1ର ବର୍ଗ ହେଉଛି 1। ବୁଝିପାରିଲେ ନାହିଁ? 1 ନୂଆ 9, 9 ଦୁନେ 18। ବୁଝିପାରିଲେ କି? ପ୍ରଥମେ ଏଇଟା କରିବା। ଦେଖନ୍ତୁ, 1କୁ 1 ରଖିଦେଲି, 8 8, ଏଇ ଦୁଇଟା ମିଶାଇବା, 8 8 16, 16 6 ରଖିଲା ନେଲା 1। ଇଏ ଦୁଇଟା ପୁଣି ମିଶାଇବା, 1 1 2, 1 3, 361। ବୁଝିପାରିଲେ କି ନାହିଁ? 19ର ବି ବର୍ଗ ଏଇ ଟାଇପ୍ର ହେଲା। 19ର ବର୍ଗ ହେଉଛି 361। ତାପରେ ଆପଣମାନେ ନେଇକି ବି କରିପାରିବେ। ଦେଖିବେ, ଏଇ ସୂତ୍ର ନେଇ କରିବେ, ପକାଇବେ, ଆପଣମାନେ ଆରାମସେ ବି ହେଇଯିବ। ଦେଖନ୍ତୁ, 9 ନୂଆ କେତେ? 9 ନୂଆ ହେଉଛି 81। 1ର ବର୍ଗ, 1ର ବର୍ଗ କେତେ? 1ର ବର୍ଗ କେତେ ନା, 1ର ବର୍ଗ ହେଉଛି କେତେ? 1କୁ 2 ଛଅ କେତେ? 1 ହେବ। 1ର ବର୍ଗ ହେଉଛି 1। ତାପରେ ଏକୁ ଗୁଣିବା ଆମେ କରିବା, ମାନେ ଏଇ ଟାଇପ୍ର, ଏଇ ଯେଉଁ ଟ୍ରିକ୍ଟା, ସରି, ଏଇ ଯେଉଁ ଟ୍ରିକ୍ଟା ଆପ୍ଲାଏ କରି, ଏଇ ଟ୍ରିକ୍ଟାକୁ ଏବେ କଲେ ଆମେ। ଦେଖନ୍ତୁ, ଗୋଟେ ଟ୍ରିକ୍, ତାପରେ ଏଇ ଟ୍ରିକ୍ଟାକୁ କରିବା। 9 ନୂଆ 81, 1ର ବର୍ଗ 1। ତାପରେ 1 ନୂଆ 9, 9 ଦୁନେ 18, ଗୋଟେ ସଂଖ୍ୟା ଛାଡ଼ିକି ମିଶେଇବା। ଦେଖ, 18, 1କୁ 1, 8 8 16, 6 ନେଲା 1, 1 1 2 1 3, 361। ଦେଖନ୍ତୁ, ଏ ସୂତ୍ର ଯେଉଁଟା ଆପଣ କରିପାରିବେ ବଢ଼ିଆ ଭାବରେ। ଆଉ ଗୋଟେ ବୁଝେଇଦେବା, 99 ନେଇ। ଦେଖନ୍ତୁ, ପ୍ରଥମେ କ'ଣ କରିବି? ଏଇ ଟ୍ରିକ୍ଟା କରିବି, ହେଲା? ଏଇ ଟ୍ରିକ୍ଟା ପ୍ରଥମେ ଦେଖନ୍ତୁ, 9 ନୂଆ କେତେ ନା 81। ତାପରେ 9 ନୂଆ କେତେ ନା 81। ବୁଝିପାରିଲେ କି ନାହିଁ? 9 ନୂଆ 81, 81 ଦୁନେ କେତେ? 81 ଦୁନେ ହେଉଛି ଆମର 162। ଦେଖ, ଗୋଟେ ସଂଖ୍ୟା ଛାଡ଼ି, ଏକ ଘର ଛାଡ଼ିକି ମୁଁ 162 ମିଶାଇଲି, 162। ବୁଝିପାରିଲି ନାହିଁ? 1କୁ 1, 8 2 10ରୁ 0 ନେଲା 1, 6 1 7 1, 8 2 10 0 0 ରଖିଲା ନେଲା 1 ନା, 6 1 7 1 8, 8 1 9, ଏତିକି। ତାପରେ ଏ ସୂତ୍ର ପକାଇ ବି କରିପାରିବା। ଦେଖନ୍ତୁ, ଆରାମସେ ଏଇଟା ଦେଖିଲେ ବା ଏ ଫର୍ମୁଲା ପକାଇବା ବା ଏ ଟ୍ରିକ୍। ଦେଖନ୍ତୁ, 9 ନୂଆ 81, ମୁଁ 81 ଲେଖିଲି। 9 ନୂଆ 81, ମୁଁ 81 ଲେଖିଲି। ତାପରେ 9 ନୂଆ 81, 81 ଦୁନେ ହେଉଛି 162, 162 ମଝିର ଲେଖିଲି। ଦେଖ, ଏଇ ଏକ ପ୍ରଥମ ସଂଖ୍ୟାଟାକୁ ମୁଁ ଲେଖିଦେଲି, ଲେଖା ହେଲା। ତାପରେ ଏଇ ଦୁଇଟା ମିଶା ହେଲା। 8 2 10ରୁ କେତେ? 0 ରଖିଲା ନେଲା 1। ତାପରେ ଏ ଦୁଇଟା 6 1 7, 6 ଇଏ 1 ମିଶିଲା କେତେ ହେଲା? 7 ହେଲା। ଇଏ 1 ନେଇଥିଲା, ହେଲା 8, 8 1 9। ବୁଝିପାରିଲେ କି ନାହିଁ ଦେଖନ୍ତୁ। ବୁଝିପାରିଲେ? ଇଏ ବାହାରିଲା, ଇଏ ବାହାରିଲା, ସେମ୍ କି ସେମ୍ ନୁହଁ? ଆଉ ଗୋଟେ ବି ଦେଖନ୍ତୁ, ଆଉ ଗୋଟେ ବି ନେଇ କରାହେଉଛି। ପ୍ରଥମେ ଏଇ ସୂତ୍ର କରିବା। 636, 5 ପଞ୍ଚା 25, 530, 30 ଦୁନେ 60। ଗୋଟେ ସଂଖ୍ୟା ଛାଡ଼ିକି ଏପଟକୁ ମିଶାଇ ଦେବା। ଦେଖନ୍ତୁ, ଗୋଟେ ସଂଖ୍ୟା ଛାଡ଼ିଲି, ତା ତଳକୁ ଲେଖିଲି। ଏକ ଘର ସଂଖ୍ୟା ଛାଡ଼ିକି ଲେଖିଦେଲି। ମିଶାଇଲେ କେତେ ହେବ? 6କୁ 6, 3କି 3, 6 5, 6 5 କେତେ? 11। 11 ଏକ ରଖିଲେ ନେଲା 1, 2 1 3। ବୁଝିପାରିଲେ କି ନାହିଁ ଦେଖନ୍ତୁ। 3136। 56ର ବର୍ଗ ହେଉଛି 3136। ତାକୁ ଆଉ ଗୋଟେ ଏଭଳିଆ ବି ଟାଇପ୍ର ଆମେ କରିବା, ଦେଖିବା। 636, 5 ପଞ୍ଚା 25, ଛାଡ଼ିକି ଲେଖିବା 25। ଏପଟ ସାଇଡ଼, ଏପଟ ସାଇଡ଼ ଲେଖିଲେ। ତାହେଲେ 530, 30 ଦୁନେ 60, ମଝିରେ ଲେଖିଦେଲି। ଦେଖନ୍ତୁ, ପ୍ରଥମେ କିଏ ଅଛି? 6 ଅଛି, 6କୁ ଲେଖିଦେଲି। ତାପରେ ଏଇ ଯେଉଁ ଦୁଇଟାକୁ ମିଶା ହେବ। 3ରେ 0 ମିଶିଲା, ହେଲା। 3ରେ 0 ମିଶିଲେ କେତେ ହେବ? 3 ହେବ। ତାପରେ ଏଇ ଦୁଇଟାକୁ ଆମେ କ'ଣ କରିବା? ମିଶେଇବା। 6 5 11, 11 ଏକ ରଖିଲା ନେଲା 1, 2, 2 ଥିଲା ଏପଟ, 2 2 1 3। ଦେଖନ୍ତୁ, ଦୁଇ ଦୁଇଟା ସଂଖ୍ୟା କଲେ ମିଶି ମିଶା ଯିବେ ଏପଟକୁ। 3136। ବୁଝିପାରିଲେ କି ନାହିଁ? ମୋତେ ଲାଗୁଛି ଏଇଟା ଦୁଇ ଅଙ୍କ, 1ରୁ 100 ପର୍ଯ୍ୟନ୍ତ ପୁରା କ୍ଲିଅର୍ ହେଇଥିବ। ତାପରେ ଆମେ ଦେଖିବା ତିନି ଅଙ୍କ। ତିନି ଅଙ୍କ ନେଇ ଦେଖିବା, 1000 ପର୍ଯ୍ୟନ୍ତ କରିବା ନା, ତିନି ଅଙ୍କ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ ନେଇ 108 ନେଇଛି। 108ର ବର୍ଗ କେମିତି କାଢ଼ିବା ଦେଖନ୍ତୁ। 108 ବର୍ଗ କାଢ଼ିବା ମାନେ ଆମେ ଦେଖିବା 108ର ପାଖାପାଖି 10ର ଗୁଣିତ, ମାନେ 100 କି 200, ମାନେ ଶୂନ ଥିବ। ମାନେ ଶୂନ ଥିଲେ କ'ଣ ଗୁଣନ ପ୍ରକ୍ରିୟାଟା ସହଜ ହୁଏ ନା? ଶୂନ ଥିବ କେଉଁଟା ନା 108 ଅଛି। 108ର ପାଖାପାଖି ଶୂନ କିଏ ଅଛି? 100 କେତେ ଅଛି? ଯଦି ଆମେ 8 କମେଇ ଦେବା, ତାହେଲେ କ'ଣ ହେବ? 100 ପାଇଯିବା। ବୁଝିପାରିଲେ କି ନାହିଁ? 108 ଅଛି, 8 ଯଦି କମିଗଲା କାରଣ କେତେ ହେବ? କମେଇବା, ଆମେ ଦେଖିବା କମେଇବା, 8 କମେଇବା। ପ୍ରଥମେ ଏଟାର 8 କମେଇବା। ଆଉ ଯଦି 8 କମେଇବା, ତାହେଲେ 8 ବି ବଢ଼େଇବା। ମନେ ରଖନ୍ତୁ, 8 ବି ପ୍ଲସ୍ କରିବା। ବୁଝିପାରିଲେ କି ନାହିଁ? 8 କମେଇଲେ କେତେ ହେଲା ଆମର? ହେଲା 100। 100 ପାଇଲେ କି ନାହିଁ? ଯଦି 8 ବଢ଼େଇବା କେତେ ହେବ? ଗୁଣନ କରିବା। ମନେ ଗୁଣିବା ପାଇଁ ସହଜ ହେବ ନା, ସେଥିପାଇଁ 100 ଧର। ବୁଝିପାରିଲେ ନାହିଁ? ଗୁଣନ ପ୍ରକ୍ରିୟାଟା ସହଜିଆଟା ହୁଏ, ସେଥିପାଇଁ 100, 100, 100କୁ ଆମେ କନଭର୍ଟ କଲେ। ପ୍ରଥମେ 8 ବଢ଼ିଆ ମାନେ କେତେ ହେବ? 108ରେ 8 ମିଶିଲେ କେତେ ହେବ? 116। ବୁଝିପାରିଲେ ନାହିଁ? ଯେଉଁ 100ଟାକୁ ଆମେ ଆଡ଼୍ କଲେ ବା ଗୁଣିଲେ, ତାକୁ ଆମେ କାଟିବା ଆଗେ। ମନକୁ ଖାଲି କାଟିଦେବା, ମାନେ ସାଙ୍ଗେ ସାଙ୍ଗେ କଟିଯିବ, 100 100 କଟିଯିବ। ବୁଝିପାରିଲେ ନାହିଁ? କାଟିବା। କେତେ ଆମେ ବଢ଼େଇଥିଲେ ନା 8 ବଢ଼େଇଥିଲେ, 8 କମେଇଥିଲେ, 8 ବଢ଼େଇଥିଲେ। 8 ଯେଉଁ ବଢ଼େଇଥିଲେ, 8, 8ର ବର୍ଗ କେତେ? 64। 64 ଲେଖିଦେଲେ, ଏଠି ଲେଖିଦେବେ, ହେଲା। ମାନେ ଲେଖିକି ରଖିଥିବେ, ଜାଣି ଲେଖନ୍ତୁ, ଯାହା କରନ୍ତୁ। ମାନେ 8ର ବର୍ଗ ଆମେ ଜାଣିଛନ୍ତି କେତେ? 64। ଆମେ କ'ଣ କରିବା ନା ବର୍ତ୍ତମାନ 100 100 କଟିଗଲା। ବୁଝିପାରିଲେ କି ନାହିଁ? ଆଉ ରହିଲା ଆମର କେତେ? 116। ଏ ଯେଉଁ 64ଟା, ଯେଉଁ ଦୁଇଟା ଶୂନ କଟିଲା, ଏପଟେ ଦୁଇଟା ଶୂନ କଟିଲା, ଏପଟେ ଦୁଇଟା ଶୂନ କଟିଲା, ସେ ଦୁଇଟା ସଂଖ୍ୟା ଆମର ଆସିବ। ତାହେଲେ 64ରେ ଆଡ଼୍ ହେବ। ବୁଝିପାରିଲେ କି ନାହିଁ? ଏତିକି। 108ର ବର୍ଗ ହେଉଛି ଏତିକି। ଆପଣ ଆଉ ଗୋଟେ ନମ୍ବର ନେଇ ଦେଖିବେ, ଆରାମସେ ଏଇଟା କରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ କି ନାହିଁ? ମୁଁ ଆଉ ଗୋଟେ ନମ୍ବର ଦେଇ ଦେଖନ୍ତୁ, ମୁଁ କରୁଛି। 112 ମୁଁ ନେଲି। 112ର ବର୍ଗ, 112 ବର୍ଗ କ'ଣ କରିବା ନା ପ୍ରଥମେ ଦେଖନ୍ତୁ ତା ପାଖାପାଖି କିଏ କେତେ ଅଧିକ। 100 ଯଦି ଆମେ 100କୁ ଆଣିବା, କେତେ ଅଧିକା କେତେ ଅଛି? 112 ଅଧିକ ଅଛି ନା? ବୁଝିପାରିଲେ ନାହିଁ? ଯଦି ମୁଁ ଆଣିବି, ଯଦି ପ୍ରଥମେ କ'ଣ କରିବି? ବୁଝିପାରିଲେ? ଦେଖନ୍ତୁ, 100ଠୁ କେତେ ଅଧିକା ଅଛି? 12 ଅଧିକା ଅଛି। ତାହେଲେ 12 ମୁଁ ମାଇନସ୍ କରିବି। ଯଦି 12 ମାଇନସ୍ କରିବି, ତାହେଲେ 12 ପ୍ଲସ୍ ବି କରିବି। ବୁଝିପାରିଲେ? 12 ମାଇନସ୍ କଲେ 100 ଆମର ହେଉନି କି? 112ରୁ 12 ଗଲା 100। ତାହେଲେ କେତେ ହେଲା ଆମର? 112ରୁ 12 ଗଲେ କେତେ ହେବ? ମାଇନସ୍ 12 ହେଲେ କେତେ ହେବ? 100 ରହିଲା। ଗୁଣନ, 112ରେ 12 ମିଶିଲା କେତେ? 124 ବାଇ ଆମେ କ'ଣ କରିଥିଲି? ମୁଁ କ'ଣ କରିଥିଲି? ଏଇଟା କାଟିବା, ଆମେ କାଟିବା। ଯେହେତୁ 100ଟା କାଟିବା, କ'ଣ 100 ଗୋଟେ ତଳେ ହରିବା, କଟିବ। କଟିବା ପାଇଁ ଆମେ ଜାଣିଛେ 12ର ବର୍ଗମୂଳ କେତେ? 12 ବା ସରି, 12 ବର୍ଗ କେତେ? 12 ବର୍ଗ କେତେ ନା 144। ମନେ ରଖନ୍ତୁ, ସେଇ ଉପାୟରେ ଯେଉଁ ସେ ଟ୍ରିକ୍ ପକାଇଥିଲେ, ସେ ଟ୍ରିକ୍ରେ ଆପଣ କାଢ଼ିପାରିବେ। ଦେଖନ୍ତୁ, ମୁଁ 12 ନେଇ ଗୋଟେ କରୁଛି। ଦେଖନ୍ତୁ, 2 ଦୁନେ କେତେ? 2 ଦୁନେ 4, 1 କେ 1, 1 ଦୁନେ 2, 2 ଦୁନେ 4। ଦେଖନ୍ତୁ କେମିତି ବାହାରୁଛି। 2ର କାଢ଼ିଲେ, ପ୍ରଥମେ 2ର ବର୍ଗ କାଢ଼ିଲେ କେତେ? 4। 1ର ବର୍ଗ କାଢ଼ିଲେ କେତେ? 1। ତାପରେ ଗୁଣିଦେବେ, 1 ଦୁନେ 2, 2 ଦୁନେ 4, ପକାଇଦେଲେ 144 ହେଲା। ବୁଝିଲେ ନାହିଁ? ସେଇ ସୂତ୍ର ଆପ୍ଲାଏ ଟିକେ କରିବେ। ଆଉ ଦେଖନ୍ତୁ, 12ର ଆମେ ଜାଣିଛନ୍ତି, 12ର କେତେ? 12ର ହେଉଛନ୍ତି ବର୍ଗ ହେଉଛି 144। 144ଟା କ'ଣ କରିବା ଆମେ? 144ଟା ରଖିଲେ ଏଠି ଆମେ ପ୍ରଥମେ କ'ଣ ନା ଏଠି 2ଟା ଶୂନ କାଟିବା, ଏଠି ବି 2ଟା ଶୂନ କାଟିବା। ବୁଝିପାରିଲେ କି ନାହିଁ? 2ଟା ଶୂନ କାଟିବା ମାନେ ଏଠି 2ଟା ସଂଖ୍ୟା ଆଣିବା, ମନେ ରଖନ୍ତୁ। କାରଣ 2ଟା ଶୂନ କରିଛି ନା, 2ଟା ସଂଖ୍ୟା ଆଣିବା। ଆମ ରହିଲା କେତେ? 124 ରହିଲା, ନାଇଁ କି? ଆମେ 2ଟା ସଂଖ୍ୟା ଆଣିଛନ୍ତି ନା, 2ଟା ସଂଖ୍ୟା କ'ଣ କରିବା? ଲେଖିଦେବା ଏଠି। ଆଉ ଯେଉଁ ଏକ ରହିଲା କ'ଣ କରିବା? ଏକଟା ଏଇ ଏଇ ଶତ ଘରେ, ଏକ ଦଶ ଶତ ଘରେ ଏଇଠି ଲେଖିଦେବା, ମିଶାଇଦେବା। ଚାରି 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 ଉଡ଼ିଲା, ଚାରି ଖାଲି ପାଞ୍ଚ, ଏଠି ପାଞ୍ଚ, ଏତିକି ହେଲା। ବୁଝିପାରିଲେ? ଏଇଟା ଟିକେ ଦେଖିବେ, ଭିଡ଼ିଓଟାକୁ ସ୍ଲୋ କରି ଦେଖିବେ, ଏଇଟା ଆରାମସେ ବୁଝିପାରିବେ। ବହୁତ ସହଜ ଏଇଟା ହେଲା, ବୁଝିପାରିଲେ? ତାପରେ ଆମେ ଆଉ ଗୋଟେ ନେବା, 987ର ସ୍କୋୟାର ନେଇ କରିବା। ଦେଖନ୍ତୁ, 987 ମୁଁ ନେଇଛି। 987 କି 987ର ପାଖାପାଖି ସଂଖ୍ୟା କିଏ ରହିଛି? 987ର ପାଖାପାଖି ସଂଖ୍ୟା କେତେ ରହିଛି? ମାନେ ଶୂନ ଘର ସଂଖ୍ୟା କିଏ ରହିଛି? 1000 ରହିଛି ନା? 987 1000 ରହିଛି। ତାହେଲେ 1000 କେତେ କେତେ ଅଛି, ବାକି ଅଛି ନା 13 ବାକି ଅଛି। 13 ପ୍ଲସ୍ କରିବା। 13 ପ୍ଲସ୍ କଲେ ମାଇନସ୍ କରିବା କେତେ? 13। ବୁଝିପାରିଲେ କି ନାହିଁ? ତାହେଲେ ଆମେ କ'ଣ କରିବା? ପ୍ରଥମେ 1000 କରିବା। 1000 13 ପ୍ଲସ୍ କଲେ 1000 ପାଇଲେ। ତାପରେ ଗୁଣନ ମାଇନସ୍ କରିବା 13, କେତେ ପାଇବା? 974। 987ରୁ 13 ଗଲା, 974। ଏଠି ଆଜି ଆମେ କଲେ 1000 କଲେ, 1000ଟାକୁ କ'ଣ କାଟିବା? ଆମେ 1000ଟାକୁ କାଟିବା, 1000କୁ ତଳେ ଗୋଟେ 1000 ମାନେ ହରିବା। ବୁଝିପାରିଲେନି? ହରିଦେଲେ କଟିଯାଏ, ବୁଝିପାରିଲେନି? 13 ବର୍ଗ କେତେ ନା 13 ବର୍ଗ ଆମେ ଜାଣିଛନ୍ତି 169। କେମିତି ହେଲା ମୁଁ ବି କରିଦେଉଛି, ଦେଖନ୍ତୁ। 13 ବର୍ଗ କେତେ? ତିନି ତିନି କି ତିନି କି ଦୁଇ ଚଉନେ କେତେ ହେବ? 9। ଏକକୁ ଦୁଇ ଚଉନେ କେତେ? ଏକ। ଏକ ତିନି ତିନି, ତିନି ଦୁନେ, ଏଇଟା ଗୁଣା ହେବ ଏଠି ତିନି ଗଲା। ଏକ ଏକ ତିନି ତିନି, ତିନି ଦୁନେ ଛଅ, 169। ବୁଝିପାରିଲେନି? ଦେଖନ୍ତୁ, ଏ ତିନିଟା ସଂଖ୍ୟା ଅଛି, ତିନିଟା ଶୂନ କଲା, ଏଠି ବି ତିନିଟା ଶୂନ କଲା, ଏ କଟିଗଲା ପୁରା। ଆମର ବାହାରିଲା କେତେ? 974। ଏ ତିନିଟାକୁ ଲେଖିଦେବା ଆଣିକି 169। ବୁଝିପାରିଲେ ନାହିଁ? ବହୁତ ସହଜିଆ। ଟିକେ ଆପ୍ଲାଏ କରିବେ, ଟିକେ ମାଇଣ୍ଡ ଦେବେ, ଆରାମସେ କରିପାରିବେ। ତାପରେ ଆପଣ ଭାବିଥିବେ ମୁଁ ସବୁ ପାଖାପାଖି ନେଉଛି ବା ପାଖାପାଖି 1000 ନେଉଛି, 1000 ପାଖାପାଖି ନେଲି, ଏଠି ନେଲି କେତେ? 100 ପାଖାପାଖି ନେଲି ଗୋଟେ, 108 ବା 112 ପାଖାପାଖି ନେଉଛି, ଲାଭ କ'ଣ? ଆଉ ଗୋଟେ କଷ୍ଟିଆଡ଼ ନେବା, ମାନେ ପାଖାପାଖି ଯେଉଁଟା ନଥିବ। ମୁଁ ସେଥିପାଇଁ ନେଇଛି କେତେ? 645 ନେଇ ଦେଖନ୍ତୁ, 645 ମୁଁ ନେଇଛି। 645 ପାଖାପାଖି ସଂଖ୍ୟା କିଏ ଅଛି? ହଁ, ଅଛି। କେତେ? 650 ଅଛି। ଦେଖନ୍ତୁ, ଏଠି 45, 645 ଅଛି। ତାହେଲେ ଆମେ କେତେ କ'ଣ କରିବା ନା ପାଞ୍ଚ ପ୍ଲସ୍ କରିବା, 650 ହେବ। ଯଦି ପାଞ୍ଚ ପ୍ଲସ୍ କଲେ ଏଠି ପାଞ୍ଚ ମାଇନସ୍ କରିବା। ବୁଝିପାରିଲେ କି ନାହିଁ? ଯଦି 645 ଅଛି, ଆମେ 640 ବି ନେଇପାରିବା। ମନେ ରଖନ୍ତୁ, 50ରେ 640 ବି କରିପାରିବା, ନେଇପାରିବା। ବୁଝିପାରିଲେ? 640ରେ ବି କରିହେବ, 650ରେ କରିହେବ, କିଛି ଅସୁବିଧା ନାହିଁ। ତାହେଲେ ଏଠି ମାଇନସ୍ କରିବେ, ମାଇନସ୍ କରିବେ, ପାଞ୍ଚ ମାଇନସ୍ କରିଥାନ୍ତେ ଉପରେ, ତଳେ ପ୍ଲସ୍ ପାଞ୍ଚ କରିଥାନ୍ତେ ଆଉ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ତାପରେ କ'ଣ କରିବା? ଯେଉଁ ଆମେ ଛଅ ପାଞ୍ଚ ପ୍ଲସ୍ କଲେ ଆମର କେତେ ହେବ? 650। 650 କଲେ ପୁଣି ଆମର କ'ଣ ଗୁଣିଆ କ'ଣ କରିବା? ଫେଡ଼ିବା। ଏଇଟା ଫେଡ଼ୁଛି। 645 ପାଞ୍ଚ କଲେ କେତେ ହେବ? 640। ବୁଝିପାରିଲେନି? ତାପରେ ଆମେ କ'ଣ କରିବା? ତଳେ ଗୋଟେ ମଲ୍ଟିପ୍ଲାଏ କରିବା 100। ତିନିଟିଆ ସଂଖ୍ୟା ଯେହେତୁ ନେଲେ, ତିନିଟିଆ ଗୋଟେ 100 ଗୋଟେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା। ଏ ଯେଉଁ 65ର 10 ଆମେ ହରିଲେ କେତେ ହେବ? 65ରେ 10 ହରିବା, କେତେ ବାହାରିବ ଆମର? ଦେଖନ୍ତୁ, 10 60 ଉଡ଼ିଲା ପାଞ୍ଚ, ଏଠି ଦଶମିକ ଶୂନ, 10 ପଞ୍ଚା 50। ବୁଝିପାରିଲେ କି ନାହିଁ? 6.5 ଆମେ ଜାଣିଛନ୍ତି ନା, ଯେହେତୁ ବର୍ଗମୂଳ କଲେଣି, ଦଶମିକଟା ଆମେ କ୍ଲିଅର୍ ଥିବା। ଡେସ୍କ୍ରିପସନ୍ରେ ବି ଦଶମିକର ଅଛି, ଦେଖିଦେବେ, ଭିଡ଼ିଓ ଅଛି, ଦେଖିଦେବେ। ଆମେ କେତେ ବାହାରିଲା ସେଠି? ବାହାରିଲା କେତେ? ଏଇଟା କଟିଗଲା, କେତେ ବାହାରିଲା? 6.5। ମନେ କେତେ ବାହାରିଲା ଆମର? 6.5 ଇଣ୍ଟୁ 640। ଆମେ ଏଇ ଯେଉଁ 6.5 କି ଆମେ ବି ଏମିତି କରିପାରିବା। କେତେ କରିପାରିବା ନା 13/2 କରିଦେବା, ତ କନଭର୍ଟ କରିଦେବା, 13/2 କରିପାରିବା ଆମେ। 13/2 କଟିଯାଉଛି, ଇଣ୍ଟୁ 640। ଟିକେ ଏଇଟା କଲେ ଆରାମସେ ବୁଝିପାରିବେ। ଟିକେ ମୁଁ କରୁଛି ବୋଲି ବା ବୁଝଉଛି ବୋଲି ଏଇଟା ଏମିତି ହେଉଛି, ନ କଲେ ଆପଣମାନେ କଲେ ଏଇଟା ଜାଣିପାରିବେ। ଦେଖନ୍ତୁ, ଦୁଇ ତିରି ଛଅ, ଦୁଇ ଦୁନେ ଚାରି, ଶୂନ ଶୂନ ରହିଲା, କଟିଗଲା ଏଇଟା। ଦେଖନ୍ତୁ, ଏଇଟା ଆମେ ଇଏ କରିଦେବା। ଦେଖନ୍ତୁ, 13 ଶୂନ୍ୟ, ଏଇ ଯେଉଁ ପାଞ୍ଚର ବର୍ଗମୂଳ ନେଇଥିଲେ, ପାଞ୍ଚର ବର୍ଗ କେତେ? ସରି, ପାଞ୍ଚର ଯେଉଁ ବଢ଼ିଥିଲା, ପାଞ୍ଚର ବର୍ଗ କେତେ? 25 ନାହିଁ? 25ଟା ଲେଖିବା ଏଠି, ମନେ ରଖନ୍ତୁ। ତାପରେ 13 ଶୂନ୍ୟ ଶୂନ, 13 ଦୁନେ 26, ଦୁଇରେ ଛଅ 26, ଛଅ ରଖିଲା ନେଲା ଦୁଇ, ତେର ତିରି 39, 39 ଦୁଇ 41, ଏତିକି ହେଲା। ବୁଝିପାରିଲେ କି? ଆରାମସେ ଏଟା ଭିଡ଼ିଓଟା ଦେଖିବେ, ଆରାମ ଜାଣିପାରିବେ। ଏଇଟା ଟ୍ରିକ୍। 1ରୁ 1000 ପର୍ଯ୍ୟନ୍ତ କେଉଁଠି, 1ରୁ 1000 ପର୍ଯ୍ୟନ୍ତ ଏଇ ଟିକେ ସବୁ ଆପ୍ଲାଏ କରିବେ। ଏଇଟା ଟିକେ ଇଏ ଅଛି। ଆପ୍ଲାଏ କରି ଆପଣ ପ୍ରାକ୍ଟିସ୍ କରିଲେ ପୁରା କ୍ଲିଅର୍ ହେଇଯିବେ। କେଉଁଟା ଭୁଲ ହେବନି 1ରୁ 1000 ପର୍ଯ୍ୟନ୍ତ, ମନେ ରଖନ୍ତୁ, ଗ୍ୟାରେଣ୍ଟି ଦେଇକି କହୁଛି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।